ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଶା କବଳରେ ନିଜକୁ ହଜାଇ ସାରିଲେଣି। ନିଶା ସେବନ କରିବା ଦ୍ୱାରା ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ନିଜର ପରିବାର ପ୍ରତିପୋଷଣରେ ସମସ୍ୟାମାନ ଦେଖାଦେଇଥାଏ। ନିଶା ସେବନ କରୁଥିବା ବ୍ୟକ୍ତି ମାରାତ୍ମକ ରୋଗ ବିଶେଷ କରି କ୍ୟାନ୍ସର ଓ ଅନ୍ୟ ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥାଏ। ଏହି ଅବସରରେ ସଂଘ ତରଫରୁ ଏକ ସଚେତନ ରଥର ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ରଥ ହାଲୁଆ ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗ୍ରାମରେ 2 ଦିନ ଧରି ପରିକ୍ରମା କରି ନିଶା ନିବାରଣ ସଚେତନ ବାର୍ତ୍ତା ପହଞ୍ଚାଇବ। ଏହି ଅବସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସଦସ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସର୍ବକାର ସୌଦା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ଗୋଟେ ସମପ୍ରଭ ନିର୍ବିଘ୍ନ ସର୍ବକାର୍ଯ୍ୟ ସର୍ବକାର୍ଯ୍ୟ ସୁ ସର୍ବଦା ହା ପ୍ରଭୁ ସମସ୍ତ ହୋ ଦିବ୍ୟ ନାରୀଗଣ ପୂଜା ସମର ପୟାମି ଏବଂ ସମସ୍ତ ହୋ ସମସ୍ତ ଶୁଭ ମମତ ଫୁଲ ପକେଇଦେବେ, ଫୁଲ ପକେଇ ଉପରେ ପକାଇ ଦେଖିବେ। ସେ ମ୍ୟାଡ଼ାମ୍ ବି ଖାଇନାହାନ୍ତି ସାରା ଜଳଖିଆ, ଭିଡ଼ିଓ ସାର୍ଙ୍କ ସାଙ୍ଗରେ କମ୍ପିଟିସନ୍। ସାର୍ ମୁଁ ତ ବହୁତ ଖୁସି ଲାଗୁଛି ଆମର ଉତ୍କଳ ମିଡ଼ିଆ ତରଫରୁ, ସଂଘ ତରଫରୁ ଆଜି ହଲୁଆ ପଞ୍ଚାୟତକୁ ଯେମିତି ଯେଉଁ ଭାବରେ ଚୁଜ୍ କରିକି ଆସୁଛନ୍ତି ତାଙ୍କୁ ତ ମୁଁ ଭୁଲି ପାରିବି ନାହିଁ କେବେ ବି। ଯେହେତୁ ଆମର ନିଶା ନିବାରଣ ଯେଉଁ ସଚେତନତା ରଥ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସେ ତାଙ୍କେ ସାର୍ମାନେ ବି ମୋର ଯେଉଁ ବ୍ୟାନର୍ ଯାକ ପ୍ରିଣ୍ଟ କରିକି ଦେଇଥିଲେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ବ୍ୟାନର୍ ଲାଗିଛି ତାଙ୍କ ତରଫରୁ, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ମୋର ଲୋକମାନଙ୍କୁ ମୁଁ ସଚେତନ କରିପାରୁନଥିଲି, ତାଙ୍କ ସହିତ ହେଲେ ମିଶିକି ମୁଁ ସଚେତନ ଗାଁର ଲୋକମାନଙ୍କୁ କରିବି ବୋଲି ମୁଁ ବହୁତ ଖୁସିରେ ଅଛି। ଯେହେତୁ ମୋର ଲୋକମାନେ ଏତେ ଗର୍ବ କରୁଛନ୍ତି ଯେ ବହୁତ ଗାଁର ଲୋକମାନଙ୍କୁ କହିବାରୁ ରଥରେ ଆସିକି ଛିଡ଼ା ହେଇଗଲେ ଯେ ଆମେ ବି ମଦ ଛାଡ଼ିବୁ ବୋଲି ନଡ଼ିଆ ସବୁ ଭାଙ୍ଗିଛନ୍ତି। ଉତ୍କଳ ମିଡ଼ିଆ ସାମାଜିକ ସଂଘକୁ ଧନ୍ୟବାଦ ଅର୍ପଣ କରିବି। ସେ ଯେଉଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମଟା ନିଶା ନିବାରଣ ଉପରେ ଆରମ୍ଭ କରିଛନ୍ତି, ଆମ ଅବକାରୀ ବିଭାଗକୁ ଏଥିରେ ସାମିଲ କରିଥିବାରୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ରାୟଗଡ଼ା ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ କେତେକ ଅଂଶରେ କହିବାକୁ ଯିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଭାଇମାନେ ଆରମ୍ଭ କରିଛନ୍ତି ସେଇଟା ଆମ ଅବକାରୀ ବିଭାଗର କିଛି ମାତ୍ରାରେ ଅଂଶବିଶେଷ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏଇଟା ତ ଖାଲି ଏଇ ପଞ୍ଚାୟତ ନୁହେଁ, ସାରା ଜିଲ୍ଲାରେ ହେବା ଦରକାର, ତଥା ଜିଲ୍ଲା କ'ଣ ପୁରା ରାଜ୍ୟରେ ବି ହେବା ଦରକାର। ତେଣୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ତରଫରୁ ଅନୁରୋଧ କରିବି ଯେ ଏଇ କାର୍ଯ୍ୟକ୍ରମଟାକୁ ଏଇ ଖାଲି ହାଲୁଆ ପଞ୍ଚାୟତରେ ସୀମିତ ନ ରଖିକି ରାୟଗଡ଼ାର ସବୁ ଅଞ୍ଚଳରେ ଯେପରି ଏଇ ସଚେତନତା କାର୍ଯ୍ୟକ୍ରମ ପ୍ରଚାର ଓ ପ୍ରସାରିତ ହେବ। ନିବାରଣ ସଚେତନ କାର୍ଯ୍ୟକ୍ରମର ଆୟୋଜକ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା,
ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ ପରିବାରର ଜଣେ ଯଦି ନିଶା ଖାଇଦିଏ ତାହେଲେ ପରିବାରର ସମସ୍ତଙ୍କୁ ଅସୁବିଧାରେ ପଡ଼ିବେ ତାଙ୍କ ପରିବାର। ସେଥିପାଇଁ ସତର୍କ ହୁଅନ୍ତୁ, ନିଶାମୁକ୍ତ ହୁଅନ୍ତୁ, ନିଶା ସେବନ ଛାଡ଼ନ୍ତୁ, ଘର ପରିବାର ବଞ୍ଚନ୍ତୁ ଏବଂ ଜୀବନ ନିଜ ଜୀବନ ବି ବଞ୍ଚାନ୍ତୁ। ଆଉ ଉତ୍କଳ ମିଡ଼ିଆ ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛି ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଗାମୀ ଦିନରେ ଆପଣମାନେ ଏମିତିର ସଚେତନ କାର୍ଯ୍ୟକ୍ରମ ଯଦି କରିବେ ତା ପାଇଁ ଆମମାନେ ମଧ୍ୟ ଜିଲ୍ଲା ଆଦିବାସୀ ମହାସଂଘ ଆପଣମାନଙ୍କୁ ହାତ ବଢ଼ାଇବ ଏବଂ ଆପଣମାନଙ୍କ ସହିତ ରହିଥିବ। ମିଡ଼ିଆ ସାମ୍ବାଦିକ ବନ୍ଧୁ ଯେଉଁ ମହତ ପର୍ଯ୍ୟାୟ କରିଛନ୍ତି ଆମେ ପ୍ରଥମେ ତାଙ୍କୁ ସାଧୁବାଦ। ଆଉ ସାମ୍ବାଦିକତା କରିବା ସାଙ୍ଗେ ସାଙ୍ଗେ ସୋସିଆଲ ଯେଉଁ କାମ କରୁଛନ୍ତି ତ ବହୁତ ବଡ଼ କଥାଟେ କରୁଛନ୍ତି। ଆଜିର ଯୁଗରେ ବର୍ତ୍ତମାନ ନିଶା ଯେଉଁ ପ୍ରକାର ମାତ୍ରାରେ ସମାଜରେ ବଢ଼ିଯାଉଛି ତାକୁ ଲୋକକୁ ସଚେତନ କରିବା କାର୍ଯ୍ୟ ନେଇ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାପରେ ଯେଉଁ ବର୍ତ୍ତମାନ ଆଜିର ଯେଉଁ ରଥ ଆରମ୍ଭ ହେଲା ସେଠି ବଢ଼ିଆ କୋଟେସନ୍ ଲେଖା ହେଇଛି, ପାନ ବେଡ଼ି ନିଏ ଛୁଟି ନିଶା ଜଣା ପଡ଼ିନେ ଟାଣେ ପଇସା, ଏଇଟା ଯେମିତି ସମସ୍ତଙ୍କର ହୃଦୟଙ୍ଗମ ହେବା କଥା। ଆଉ ନିଶା ଯେଉଁମାନେ ଖାଉଛ ତାଙ୍କୁ ବି ଜଣାବା କଥା ଯେ ନିଶା ତୁମେ ଯଦି ଖାଉଛ କମ୍ସେ ନିଶା ତୁମକୁ ନ ଖାଉ, ଏ ବାର୍ତ୍ତା ଯେମିତି ସମସ୍ତଙ୍କୁ ଯାଉ ଆଉ ତାଙ୍କ ପ୍ରଚେଷ୍ଟା ସଫଳ ହଉ ଏ ଆମକୁ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ନିଶାମୁକ୍ତି ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଇଛି ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ଲୋକମାନଙ୍କୁ ସଚେତନ କରିବ, କେମିତି ନିଶାମୁକ୍ତ ସମାଜ ଗଠନ କରିବେ, ସୁସ୍ଥ ସମାଜ ଗଠନ କରିବେ, ଆଉ ସୁଖୀ ପରିବାର, ସମସ୍ତେ ସୁଖରେ ରହିବେ, ଖୁସିରେ ରହିବେ, ଏହା ନିଶ୍ଚିତ ଭାବରେ ସ୍ୱାଗତ। ମିଡ଼ିଆ ତରଫରୁ ଯେଉଁ ଆମର ଆଜିର ନିଶା ନିବାରଣ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଯେ ଏପରି କାର୍ଯ୍ୟକ୍ରମ ନିଜ ହାତକୁ ନେଇ ସେମାନେ ପୁଣି ଗ୍ରାମରେ ଆରମ୍ଭ କରିଛନ୍ତି, ଗ୍ରାମାଞ୍ଚଳକୁ ନେଇକିନା, କାରଣ ଆମର ଟାଉନରେ ତ ସମସ୍ତେ ସିଟି ଜାଗାରେ ଜାଣୁଛନ୍ତି, ଗ୍ରାମାଞ୍ଚଳର ଲୋକମାନେ ଟିକେ ନିଶା ଉପରେ ବହୁତ ଇଏରେ ରହୁଛନ୍ତି, ମଗ୍ନ ରହୁଛନ୍ତି। ସେମାନଙ୍କୁ ଆମେ ଜଣାଇବା, ସେମାନଙ୍କୁ ନିଶା ଉପରେ କାର୍ଯ୍ୟକ୍ରମ କରିବା ହେଉଛି ବହୁତ ସ୍ୱାଗତଯୋଗ୍ୟ। ଆଉ ଭାଇମାନେ ବି ତାଙ୍କର ସୋସିଆଲ ଉପରେ ଆମର ଉତ୍କଳ ମିଡ଼ିଆ ସୋସିଆଲ ଉପରେ ଭାଇମାନେ ଅଛନ୍ତି, ସେମାନେ ବହୁତ ସୋସିଆଲ କାମ ଉପରେ ଧ୍ୟାନ ଦିଅନ୍ତି ଆଉ ବହୁତ ସବୁ ବର୍ଷ ସେମାନେ ଏଇ ସୋସିଆଲ କାମ ଉପରେ ନିଜକୁ ନିୟୋଜିତ କରନ୍ତି ଏବଂ ଲୋକଙ୍କୁ କେମିତି ସବୁ ପ୍ରକାର ସବୁ ସମସ୍ୟାର ସମାଧାନ କରିବେ ସେମାନଙ୍କର ବହୁତ ପ୍ରଚେଷ୍ଟା ଅଛି। ସେହି ପ୍ରଚେଷ୍ଟା ପାଇଁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଯେଉଁ ଏହି କାର୍ଯ୍ୟକ୍ରମ ନିଶା ନିବାରଣ ଉପରେ ସେମାନେ ଯେଉଁ କରିଛନ୍ତି ସେଇଟା ବହୁତ ସ୍ୱାଗତଯୋଗ୍ୟ। ତାହା ପୁଣି ସେମାନେ ହାଲୁଆ ପଞ୍ଚାୟତରେ ଆରମ୍ଭ କରିଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ ଆଜି ପୁରା 14 ଦୁଇ ଦିନ ଧରି ସେମାନେ ସେହି କାର୍ଯ୍ୟକ୍ରମକୁ ଚାଲୁ କରିଛନ୍ତି। ଆଉ ସେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ନିଶା ଉପରେ ଟିକେ ଜାଣିବା କମ୍, ସେମାନଙ୍କୁ ବୁଝାଇ ସେମାନଙ୍କୁ ଏହା ଉପରେ ମାନେ ନିଶା ଖାଇଲେ କ'ଣ ଲାଭ କ'ଣ କ୍ଷତି ସେୟା ଉପରେ ବୁଝାଇବେ। ଆଉ ଆଜି ଯେଉଁ ମୋତେ ଏଇଠି ଇନଭାଇଟ୍ କରିଛନ୍ତି, ଆମେ ସବୁ ଏଠୁ ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲର ଏବଂ ସୋସିଆଲିଷ୍ଟ ସମସ୍ତେ ଆସି ଆସି ଯୋଗଦାନ କରୁଛୁ। ଆଉ ଏଇଟା ବି ଆମକୁ ବି ମାନେ ପ୍ରୟାସ ମାନେ ଖୁସିର ପ୍ରୟାସ ଯେ ଆମେ ବି ଯାଇକିନା ଆମ ୱାର୍ଡ ମାନଙ୍କରେ ଆମର ରାୟଗଡ଼ା ଭିତରେ ଆମେ ଏଇଟା ବୁଝାଇବୁ ଲୋକମାନଙ୍କୁ। ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ ମୋତେ ଆଜି ଏଇଠି ସାମିଲ କରିଥିବାରୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ବହୁତ ଖୁସିର କଥା ଯେ ଏଇ ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଗୋଟେ ଏତେ ମହତ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଯେ ଏ ଯେଉଁ ନିଶା ନିବାରଣ ଆଉ ସେମାନେ ଗ୍ରାମସ୍ତରରୁ ଆରମ୍ଭ କରିଛନ୍ତି ସେଇଟା ଆହୁରି ସ୍ୱାଗତଯୋଗ୍ୟ, କାହିଁକିନା ଗ୍ରାମସ୍ତରରେ ଏଜୁକେସନ୍ର ଅଭାବ ଅଛି ଆଉ ସେଇଠି ଆମର ଦାରିଦ୍ରତା ମଧ୍ୟ ବେଶୀ ଅଛି, ତ ସେଇ ଲେବଲ୍ରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସଚେତନତା କରିବାଟା ଏତେ ସହଜ ନୁହଁ। ଆଉ ପିଲାମାନଙ୍କୁ ସଚେତନ କରିବା ପୂର୍ବରୁ ଯେଉଁ ତାଙ୍କ ବାପା ମାଆ ଯେଉଁମାନେ କି କମ୍ ଏଜୁକେସନ୍ ପାଇଛନ୍ତି, ଯଥେଷ୍ଟ ଏଜୁକେସନ୍ ତାଙ୍କ ପାଖରେ ପହଞ୍ଚି ପାରିନି, ତ ସେଇମାନଙ୍କୁ ସଚେତନ କରିବା ନିହାତି ଦରକାର। ଆଉ ସେମାନେ ଏଇ ଯେଉଁ ହାଲୁଆ ଗ୍ରାମଟିକୁ ବାଛିଛନ୍ତି, ଟାଉନ୍ଠୁ ବହୁତ ପାଖରେ ଅଛି କିନ୍ତୁ ଭଲ କରିଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏହିପରି ଆୱାରନେସ୍ କ୍ୟାମ୍ପ ଗୁଡ଼ିଏ କରୁଥାନ୍ତୁ। ଆଉ ପଞ୍ଚାୟତ ଲେଭେଲ୍ରେ ଯେଉଁ ସମସ୍ତଙ୍କୁ ଯେଉଁ ଇନଭଲ୍ଭ କରିଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟ ଆରମ୍ଭ କରି ସୋସିଆଲ ୱାର୍କର୍ଙ୍କୁ ନେଇ ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ହେଉ କିମ୍ବା ଆମର ଯେଉଁ ରାଜନୈତିକ ସ୍ତରରେ ବି ଅଛନ୍ତି ଆମର ଯେଉଁ ସୋସିଆଲ ୱାର୍କର୍ମାନେ ସେମାନଙ୍କୁ ନେଇ କରିଛନ୍ତି, ତେଣୁକରି ଏଇଟା ବହୁତ ଗୋଟେ ସ୍ପୃହଣୀୟ କାର୍ଯ୍ୟକ୍ରମ। ଆଉ ଆଶା କରିବି ଆପଣମାନେ ଆହୁରି ଆଗକୁ ଏମିତି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଅଲଦା ବିଶ୍ ଜଣାଉଛି। ଆଉ ଧନ୍ୟବାଦ ମୋତେ ଏଥିରେ ବି ସାମିଲ କରିଥିବାରୁ ଏହି କାର୍ଯ୍ୟକ୍ରମରେ। ନିଜର ଆତ୍ମବିଶ୍ୱାସ